ନମସ୍କାର ସବୁ। ଆଜି ହାଟରୁ ପରିବା ଆସିଛି। ତାପରେ ପରିବା ଆଜି ଆମର ମୁଁ ବର୍ତ୍ତମାନ ହାଟକୁ ଯାଇଥିଲି ପରିବା ନେଇକିରି। ଆଜି ହାଟରେ ଲୋକ ନାହାନ୍ତି, ମୁଣ୍ଡେଇ ଘରକୁ ପଳେଇଲି। ସେ ମୁଣ୍ଡେଇକିରି ଆଣିକି ଘରେ ବସି ସଜାଡୁଛ ଆଉ। ସଜାଡି ଦିଅ। ଆଉ ପରିବା ପରେ କରିବି ବଡ ଚାଷୀ ତମେ ଆଉ। ନାତି ଆମର ଖାଉଛି ଆଡେ କାନ୍ଦୁଛି କେଁ କେଁ ହେଇକିରି। ଏ ଧନ ଧାନ ଆଣିବୁ ଟିକେ ଫ୍ରିଜରୁ ଜାଗା ଗୁଡ଼ା ରଖିଦେବା ପଲିଥିନ ଉପରେ ଯା ମୁଁ କରୁଛି ଗୋଟେ କାମ। ନାତିଆ ଖାଉଛି ଆଡ଼େ କେଁ କେଁ ହେଇକିରି। ନାତିଆ ପରିବା ଦେଖି ଦେଇକା ଖାଉଛି। ଦଉଛି। ଇଆଡ଼େ ଆସ ଇଆଡ଼େ ଆସ। କଲରା କେତେ? କଲରା 40। ତମଠୁ କେହି ନେବେନି। ଟମାଟୋ 20। ଆସ ଏଇଟା ନାତିଆ କିଣିବ ପରିବା। ଜହ୍ନି ସବୁ କାନ୍ଦିଛନ୍ତି ନେଇଯା ଜହ୍ନି କାନ୍ଦିଲେ ଜହ୍ନି କେହି ଛୁଉଁନାହାନ୍ତି। କହୁଛି ରାଜିବ କହୁଥିଲା ଯାହା ପଚାରିବେ ମାଉସୀ ପୁତୁରା ଏଠି ଗେଲ ହଉଛନ୍ତି। ଖାଲି ବଡ଼ ପାଟିରେ କହିଦେ। ଆଉ ଆମ ନ୍ୟାସନାଲ ଫାଦର କିଏ? ଏଇ ଆମ ନ୍ୟାସନାଲ ଫାଦର କିଏ କହିଲୁ? ନ୍ୟାସନାଲ ଫାଦର କିଏ? ମୁଁ ତ ଫାଦର ଭଳିଆ ଦେଖା ହଉଛି। ନ୍ୟାସନାଲ ଫାଦର ଭଳିଆ ମହାତ୍ମା ଗାନ୍ଧୀ। ନ୍ୟାସନାଲ ଫାଦର କିଏ? କାବୁଲି କଣ? କାବୁଲ ନା କଣ? କାବୁଲ କଣ? ଗଣ୍ଡା। राली पर राली मोटी पेटा नहीं रे को राली मोटी सब एतिकी पिला कोला समुदाय कोका कोला देवी कहलु काबुली पेटा गोआई गोसा जंगा गला एटा के चिरचिरी रे
କେଁ ହେଇକିରି କାନ୍ଦିବୁ ସେ କେତେ କଥା କହିବ ତାକୁ ଚିଡ଼ାନି ତା ବସିକି ପଚାରେ ସବୁ ସେ ସବୁ କହିବ ଆରେ ଉଠିଲଣି ଆମର ଡାଇନିଂ ଉପରେ ଅଛି ବରା ଆଳୁଚପ ଆଣିକି ଖାଇଦିଅ ଯା ତା ପଚାରୁନୁ ସବୁ କହିବ ସେ ତା ଚିଡ଼ଉଛୁ ତୋ ବାପା ନା କଣ କିରେ? ତୋ ବାପା ନା କଣ? ତୋ ବାପା ନା କଣ? ତୋ ବାପା ନା କଣ? ଉଠି ବଳିଲାଣି ଇଏ 6ଟା ଦେବି ନା ତତେ ଏଠି ଆମେ ଏଠି କଣ କରୁଛୁ ଛାତ ଉପରେ ତୁ ଆସି କାହିଁ ଧାଉଛୁ ଏଠି କଣ କରିବା ଏଠି କଣ ହବନି ଏଠି ଏଇଟା ଆଉ ଟିକେ ଆଡେ ବୁଝା ତୁ ସେଇଠି ଏ ଡାଲିଟା ଟିକେ ଆଡେ ବୁଝା ଛାଡି ଆଲୋ ଏମିତି ଚାରିଜଣ ମଧ୍ୟରେ ଏଇଟା ମଝିରେ ପୁରେଇ ଦେଇ ସେ ଭାରି ଅବାଗିଆ ଏମିତି କଖାରୁ ଗଛ ମାଟି ତ ତାକୁ କନ୍ଦେଇକି ତୁ ହସୁଛୁ ତା ନାଳ ବହିଗଲା ତା ମା ଆସିବ ଭଏସ୍ ଦେବୁ କି? ଆରେ ମାମୁଁ ଭଣଜା ଗାନ୍ଧୀ ହେଉଛନ୍ତି ରହିଲା ସିଟା ମାରିଲୁ ସିଟା ମାରିଲୁ ହଉ ଏ ମାମୁଁ ଗାନ୍ଧୀ ହଉଛି ଲଗେଇ ଦେଇଛୁ ଜବରଦସ୍ତି ନାଇଁ ସିଏ ଯୋଉ ଗୁଡ଼େଇ ଦେବନି କି ଲୁଗାଟା ଗୁଡ଼େଇ ହବନି କି ଗାନ୍ଧୀ ଗାନ୍ଧୀ ବୁଢ଼ା ମାମୁଁ ଗାନ୍ଧୀ ହଉଛି ଭଣଜାର କି ଖୁସି ସେତିକି ପହଞ୍ଚ କରିଦେବି
ତୋ ଶ୍ୱଶୁର ସେ ଆଣିছে ମଜା ପଚାରେ ମୁଁ ତାକୁ କହିଲି ଶ୍ୱଶୁର ଏଇଟା ଶୋଇଲା ପା ଆଉ କଣ ଗାନ୍ଧୀର ବଳ ସବୁ କଳା କି ରୋହନ ଦାସ ବୁଝିନା କରୁଛନ୍ତି କି ରନ୍ଧା ସଇନଥିଲା ରୋହନ ଦାସ ହେଲା ବେଳକୁ ରେକର୍ଡିଂ କରି ହେଲାନି ସେ ତା ତରତରରେ ବାହାର କରିଦେଲେ ଆଉ ସିନା ରେକର୍ଡିଂ କରୁଥିଲେ ତାର ନିଶ୍ଚୟ କରୁଥିଲେ ଗାନ୍ଧୀଙ୍କ ମେକଅପ୍ ଚାଲିଛି ନୁ କାଇଁ କ'ଣ ଖାଇଛି ତୁ ଖାଇନୁ କି ତୁ ଖାଇନୁ ହଁ ତୁ ଖାଇଛୁ ମୁଁ ଖାଇଛି ପୁଅ ଖାଇଛି ଆଈ ଖାଇଛି ପୁଅ ଖାଇଛି ଆଈ ଖାଇଛି ସମସ୍ତେ ଖାଇଛନ୍ତି ମୁସଲିମ ଭଳିଆ ଦେଖାଉଛି ଯାଆନି ହାଡ଼େ ଯାଆନି ଏଇଠି ବସ ଏଇଠି ବସିକି ଦେଖ ଏଇଠି ଆସ ଏଇଠି ବସିକି ଦେଖ ଆଈ ହେରିକା ହେଲେ ଆସିବେ ଦେଖି ମାମୁଁ ଗାନ୍ଧୀ ହେଉଛି ଏଠି ଭଣଜା ବସିଛି ମୋ କୋଳରେ ନାତିଆ ଦେଖୁଛି ମାମୁଁ ଗାନ୍ଧୀ ହେଉଛି କିଏ କରିଦେଉଛି କିଏ କରିଦେଉଛି ଦେଖ ଗାନ୍ଧୀ ଆସୁଛନ୍ତି